ରମା, ମଧୁ ଆଉ ସୁଧା ଆଶା ଦେବୀଙ୍କର ତିନି ସରକାରୀ ଚାକିରିଆ ବୋହୂ। ରମା ଥିଲା ସରକାରୀ ଓକିଲ, ମଧୁ ଥିଲା ୟୁନିଭର୍ସିଟିରେ ପ୍ରଫେସର ଆଉ ସାନ ବୋହୂ ସୁଧା ଗୋଟିଏ ସରକାରୀ ବ୍ୟାଙ୍କରେ ଚାକିରି କରୁଥିଲା। ତିନି ବୋହୂ ଚାକିରିଆ ଥିଲେ, ସେଥିପାଇଁ ତିନି ଜଣ ବ୍ୟସ୍ତ ରହୁଥିଲେ ସବୁବେଳେ। ସେଥିପାଇଁ ସବୁଦିନ କିଛି ନା କିଛି କଥା ନେଇ ତିନି ବୋହୂଙ୍କ ଭିତରେ ଝଗଡ଼ା ହଉଥିଲା, ସ୍ପେଶାଲି ଯେବେ ରବିବାରର ଦିନ ଥିଲା, ତା ମାନେ ସଣ୍ଡେ। କଣ ହେଲା ଆଶା ଭଉଣୀ, ଆଜି ସକାଳୁ ସକାଳୁ ପରିବା ମାର୍କେଟ ଆସିଛ? ଆଜି ରବିବାର ତ, ପୁଅ ବୋହୂ ଟିକେ ଲେଟ୍ରେ ଶୋଇକି ଉଠନ୍ତି। ଭାବିଲି ଘରେ କଣ କରିବି, ଯାଉଛି ପରିବା ମାର୍କେଟ। ଆଚ୍ଛା, ଆଜି ତାହେଲେ ତିନି ବୋହୂଙ୍କ ଛୁଟି। ବହୁତ ବଢିଆ। ତିନିଟା ବୋହୂ ସରକାରୀ ଚାକିରିଆ ଆଉ ତିନି ତିନିଟା ଘରେ ଚାକିରିଆ ବୋହୂ ରହିଲେ ଟିକେ ତ ଅସୁବିଧା ହବ। ଆରେ ନା ନା, ସେ ତିନି ବୋହୂଙ୍କ ଭିତରେ ସବୁ ଭଲ। ତାଙ୍କ ଭିତରେ ଝଗଡ଼ା ଝାଣ୍ଟି ନାହିଁ। ଏବେ ଯାଏଁ ତ ସବୁ ଉଠିକି ନିଜ ନିଜ କାମ ସାରିବେଣି। ଏକ୍ସକ୍ୟୁଜ ମି, ତମର ସେ ଲୟର ଗିରି ଏଇଠି ଦେଖାଅନି। ମୁଁ ବି ଗୋଟେ ଭଲ ପ୍ରଫେସର। I know mathematics. ଆଳୁ ପରଟାରେ ପିଆଜ ପଡ଼ିବନି, ଓନ୍ଲି ଆଳୁରେ ହିଁ ହବ। ଆଚ୍ଛା, ଏମିତି କଥା ତାହେଲେ। ଆଳୁର ମସଲାରେ ପିଆଜ କେମିତି ମିଶିବନି? ଏକ୍ସକ୍ୟୁଜ ମି, ତମେ ଏକୁଟିଆ ଖାଇବନି, ବୁଝିଲେ ତ? ଆମେ ସବୁ ଅଛୁ। ଆରେ, ତ କିଏ ମନା କରିଛି? ଛଅଟା ଆଳୁ ଅଛି, ଦିଟା ତ ତମର ହେଇଗଲା। ଏଇ ଦିଟା ମୋର, ଏଇ ଦିଟା ମୋର। ଓଫୋ, ତାହେଲେ ଏଇ କଥା। ତମେ ରଖିଦେଲ ଦିଟା ଭଲ ଭଲ ଆଳୁ ଆଉ ମୋ ପାଇଁ ରଖିଦେଲ ସେ ପଚାସଢ଼ା ଆଳୁ, ନାଇଁ? ବହୁତ ଚାଲାକ ତମେ ଦି ଜଣ। ଓ ହ୍ୟାଲୋ, ମୁଁ ବି ବ୍ୟାଙ୍କରେ ଜବ୍ କରେ। I know all calculation, okay? ଏଇଟା ଅଧା ଆଳୁ ଖରାପ, ମୁଁ କାହିଁ ରଖିବି ୟାକୁ? ମୁଁ ନିଜ ଆଳୁ ଦେବିନି। ମୁଁ ବି କାହିଁକି ଦେବି? ଏତେ କଷ୍ଟରେ ଗୋଟେ ସଣ୍ଡେ ଅଛି, ଆଳୁ ପରଟା ଖାଇବାର ସୁଯୋଗଟା ମୁଁ କାହିଁକି ଛାଡ଼ିବି? ଆଳୁ ତ ମୁଁ ନେଇକି ରହିବି। ମୁଁ ଦେଖିବି ମତେ କିଏ ଅଟକେଇବ। ହେ ଭଗବାନ, ଲୋକମାନଙ୍କୁ ମୁଁ କହି କହିକି ଥକି ଗଲିଣି। ମୋ ତିନିଟା ବୋହୂ ହଉଛନ୍ତି ଗାଈ। ଝଗଡ଼ା ହୁଅନ୍ତିନି, ବହୁତ ଭଲ ପାଆନ୍ତି। କିନ୍ତୁ ଏଠି ତ ଗୋଟେ ଆଳୁ ପାଇଁ ମହାଭାରତ ହେଇଗଲାଣି। ଏତେ ବଡ଼ ବଡ଼ ସରକାରୀ ଚାକିରି କରୁଛ ତିନି ଜଣ, କିନ୍ତୁ ଝଗଡ଼ା କରୁଛ ଛୋଟ ଛୁଆଙ୍କ ଭଳିଆ। ବ୍ୟାଗରେ ଆଳୁ ରଖିଛି, କେତେ ସିଝେଇବା କଥା ସିଝାଅ। ଜଣା ନାହିଁ ମୋର ଏ ଦୁନିଆରୁ ଯିବା ପରେ କଣ ହବ। ଆଶାରେ ଏତିକି କହିବା ମାତ୍ରେ ତିନି ବୋହୂ ତା ମୁହଁରେ ହାତ ରଖିଦେଲେ। ମା, ଆଜି କହିଦେଲ, ଆଉ ଆଗକୁ କହିବନି। ସରି ମା, ଏମିତି କଥା କୁହନି।